ହାଏ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆମର ଗ୍ରାମର ଇଷ୍ଟ ଦେବତା ରାଧାକୃଷ୍ଣ ମନ୍ଦିରରେ ମୁଁ ଟିକେ ଦୀପ ଜାଳିଲି। ଦୀପ ଜାଳି ଏବେ ଚାଲିଲୁ ଆମେ ଶିବ ମନ୍ଦିର। ଶିବ ମନ୍ଦିର ଗଲାବେଳେ ଯେହେତୁ ମୋ ମାଆଙ୍କର ମନ୍ଦିର ପଡ଼େ ନା, ମୋ ମାଆଙ୍କ ପାଖରେ ଦୀପ ଟିକେ ଜାଳିକି ନଗଲେ ମୋତେ ଭଲ ଲାଗେନି। ମାଆଙ୍କର ଏବେ ପୂଜା ଚାଲିଛି। ନନା ବି ଅଛନ୍ତି। ନନା ଏବେ ମାଆଙ୍କ ପାଖରେ ଭୋଗ ଲଗାଉଛନ୍ତି। ମୁଁ ଏବେ ଘଣ୍ଟ ବଜେଇବି। ମାଆଙ୍କ ପାଖରେ ନନା ଏବେ ଆଳତି କରୁଛନ୍ତି। ଏବେ ଆମେ ଚାଲିଲୁ। ବାଟରେ ଗଲାବେଳେ ଯେହେତୁ ମହାବୀର ହନୁମାନଙ୍କ ମନ୍ଦିର ପଡ଼େ, ମୁଁ ସେଠି ଭୋଗ ଦୀପ ଟିକେ ଲଗେଇ ଦେଇକି ମୁଁ ଯାଏ। ଏବେ ଆମେ ଯିବୁ, ଚାଲିଲୁ ଶିବ ମନ୍ଦିର ମହାଦେବଙ୍କ ପାଖକୁ। ମହାଦେବଙ୍କ ପାଖକୁ ଆମେ ଖାଲି ପାଦରେ ଚାଲିଛୁ। ଦେଖ, ଯାଇକି ପହଞ୍ଚିଗଲୁ। ମହାଦେବଙ୍କ ପାଖରେ ପହଞ୍ଚି ସାରିଲା ପରେ ମୁଁ ଗୋଟେ ତମ୍ବା ନଟାରେ ପାଣି ନେଇ ଆସିଲି। ପାଣି ନେଇ ଆସିଲା ପରେ ତା ଦେହରେ କ୍ଷୀର, ଅଷ୍ଟଗନ୍ଧ, ମହୁ, ମିଶ୍ରି, ଅରୁଆ ଚାଉଳ, ଅଗୁରୁ ସବୁ ପକାଇ ସାରିଲା ପରେ, ତା ଦେହରେ ଆମର ଫୁଲ, ଅରୁଆ ଚାଉଳ ସବୁ ପକାଇ ସାରିଲା ପରେ, କର୍ପୂର ପକାଇ ସାରିଲା ପରେ, ପ୍ରଥମେ ବୃଷଭ ଦେବତାଙ୍କୁ ମୁଁ ଟିକେ ସ୍ନାନ କରିଦେଲି। ସ୍ନାନ କରିସାରିଲା ପରେ ବୃଷଭ ଦେବତାଙ୍କୁ ଟିକେ କ୍ଷୀରରେ ଟିକେ ସ୍ନାନ କରିଦେଲି। ସ୍ନାନ କରିସାରିଲା ପରେ ବୃଷଭଙ୍କୁ ଆଉଥରେ ବୃଷଭ ଜଳରେ ଅର୍ପଣ କରିଦେଲି। ତାପରେ ଫୁଲ ଟିକେ ଦେଇଦେଲି। ତାପରେ ଅଷ୍ଟଗନ୍ଧ ଟିକେ, ଚନ୍ଦନ ଟିକେ ବୃଷଭ ଦେବତାଙ୍କୁ ଲଗେଇଦେଲି। ଯେହେତୁ ଆମର ବୃଷଭ ରାଜ ଅଛନ୍ତି, ମୁଁ ଟିକେ କଦଳୀ ଦେଇଦେଲି ଖାଇବା ପାଇଁ। ତାପରେ ମୁଁ ବେଲ ଗଛ ମୂଳେ ଟିକେ ପାଣି ଦେଇଦେଲି। ପାଣି ଦେଇ ସେଠି ଟିକେ ପୂଜା କରିଦେଲି। ତାପରେ ଆସି ମୁଁ ବୃଷଭ ଦେବତାଙ୍କ କାନରେ ମୁଁ କହିଦେଲି, ତାଙ୍କୁ ମୁଁ ଜୁହାର ହେଲି। ମହାଦେବ ପାଖରେ ମୁଁ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ମୁଁ ଟିକେ ମହାଦେବଙ୍କ ପାଖରେ ଦୀପ ଜାଳିଦେଲି। ଦୀପ ଜାଳି ସାରିଲା ପରେ ନଟାରେ ମୁଁ ପାଣି ରଖିଛି। ଏପଟରୁ ମୋ ମାଆଙ୍କ ପାଖରେ ଦୀପ, ଝୁଣା, ଧୂପ ଲଗେଇଦେଲି। ମୋ ବାବାଙ୍କ ପାଖରେ ସାଇଜ୍ କରି ଦୀପ ରଖିଦେଲି। ମାଆଙ୍କ ପାଖରେ ବି ମୁଁ ଦୀପ ରଖିଦେଲି। ଝୁଣା, ଧୂପ ସବୁ ଲଗେଇ ସାରିଲା ପରେ ମାଆଙ୍କ ପାଇଁ ତାଙ୍କର ଲୁଗା, ସିନ୍ଦୁର, ଶଙ୍ଖା ଆଣିଥିଲି। ନନାଙ୍କୁ ମୁଁ ଟିକେ କ୍ଷୀର ଦେଲି ମାଆଙ୍କୁ ସ୍ନାନ କରିଦେବା ପାଇଁ। ନନା ଏବେ ମାଆଙ୍କୁ ସ୍ନାନ କରିଦେଉଛନ୍ତି। ମୋ ମା ସ୍ନେହମୟୀ, କରୁଣାମୟୀ ଜନନୀ ମୋ ମା। ନନା ଏବେ ମାଆଙ୍କୁ ସ୍ନାନ କରିସାରିଲା ପରେ ମାଆଙ୍କୁ ଏବେ ନନା ଟିକେ ସିନ୍ଦୁର ଲଗେଇଦେଲେ। ମାଆଙ୍କୁ ଗାଧେଇ ସାରିଲା ପରେ ଏଠି ଟିକେ ବାବାଙ୍କୁ ଟିକେ ଅର୍ପଣ କରିଦେଉଛନ୍ତି ଜଳ ବାବାଙ୍କ ପାଖରେ। ବାବାଙ୍କ ପାଖରେ ଟିକେ ଘର୍ଷଣ ହେଇଗଲା। କ୍ଷୀର, କଦଳୀ, ମହୁ, ମିଶ୍ରି। ନନାକୁ ମୁଁ ଅରୁଆ ଚାଉଳ, ଗଞ୍ଜେଇ ପତ୍ର ଦେଲି। ବେଲପତ୍ର ନନା ଚଢ଼େଇ ଦେଲେ ବାବାଙ୍କ ଉପରେ, ପାଣି ଢାଳିଲେ। ତାପରେ ନନା ଏବେ ବାବାଙ୍କ ପାଖରେ ଆଳତି କରିଦେଉଛନ୍ତି। ଆଳତି କରିସାରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍।